ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରାତି ସାରା ଅନିଦ୍ରା ହେଇ ବୋଉକୁ ହସ୍ପିଟାଲରେ ଅପେକ୍ଷା କଲା ପରେ ନିଦୁଆ ଆଖିରେ କେତେବେଳେ ଆସିକି ସକାଳେ ଶୋଇକି କେତେବେଳେ ଉଠିଲି ଜାଣିପାରିଲିନି। ବହୁତ ଲେଟ୍ରେ ପୂଜା ସାରିଛି, ଭିଡ଼ିଓ କରିପାରିନି। ତ ତରକାରୀ ପାଇଁକି ଆରମ୍ଭ କରିଛି ମୁଁ ଆଜି ସୋୟାବିନ୍ କଷା। ସୋୟାବିନ୍ ଗରମ ପାଣିରେ ଭିଜେଇ ଦେଇଛି। ତାପରେ କଡ଼େଇରେ ତେଲ ନେଇ ନେବା। ତାପରେ ଆଳୁ ଟିକେ ଛାଣିଦେବା। ବହୁତ କମ୍ ଆଳୁ ନେଇଛି, ମୋ ପୁଅ ଯେତିକି ଆଳୁ ଖାଏ। ତାପରେ ଆଳୁ ଛାଣି ସାରିଲା ପରେ ସେଥିରେ ସୋୟାବିନ୍ ବଡ଼ିଟାକୁ ଆମେ ଟିକେ ଭାଜିବା। ତାପରେ ତେଲ ଗରମ କରିକି ଟିକେ ଚିନି ମୁଁ ଦିଏ କଲର୍ ପାଇଁକି, ଯେହେତୁ ମୁଁ କଲର୍ ୟୁଜ୍ କରେନି, ପ୍ରଥମ ରେସିପିରେ ବି ମୁଁ କହିଥିଲି। ତାପରେ ପିଆଜ ପକାଇ ଭାଜି ଦେଲା ପରେ ଦେଖ କେମିତି ପିଆଜ ଲାଲ ହେଇଗଲା। ତାପରେ ପିଆଜ ପେଷ୍ଟଟାକୁ ଦେଇଦେଲି। ପିଆଜ ଦେହରେ ମୁଁ ଟିକେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ପକାଇଥିଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଦେଇକି ବଢ଼ିଆ କଷିଦେବା। ତାପରେ ମୁଁ ଟମାଟୋଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦିଏ, ଯେହେତୁ ମୁଁ କଲର୍ ଟିକେ ଦେଖାଯିବ ଭଲ। ହେଙ୍ଗୁ ଟିକେ ପକାଇଲି। ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଭଲ ଭାବରେ କଷି ନେବା। ତାପରେ ମୁଁ ଏଥିରେ ମସଲା ଅଲଗା ଜାଗାରେ କାଢ଼ିଲି, କ'ଣ ପାଇଁ ମୁଁ ସେଇଟା କହିବି। ତାପରେ ଏଥିରେ ମୁଁ ଦେଲି ସୋୟାବିନ୍ ବଡ଼ି, ଆମର ଯେଉଁ ତେଲରେ ଭଜା ହେଇଥିଲା, ଆଉ ଆଳୁ, ତାକୁ ଭଲରେ କଷି ନେବା। ଏଇଟା ଯେଉଁ କାଢ଼ିଥିଲି ମୁଁ, ଆ ଦେହରେ ପାଣି ଦେଇ ଦେଇକି ତା ଦେହରେ ପିଆଜ ଦେଇଦେବି, ଯେହେତୁ ମୋ ନଣନ୍ଦ ରାଣୀ ଆଉ ମୋ ଶ୍ୱଶୁର ସେମାନେ ଦୁଇ ଜଣ ସୋୟାବିନ୍ ବଡ଼ି ଖାଆନ୍ତିନି। କ'ଣ ପାଇଁ ଖାଆନ୍ତିନି ମୁଁ ଜାଣିନି, କିନ୍ତୁ ଖାଆନ୍ତିନି। ମସଲା ଫୁଟିଗଲା ପରେ ତାଙ୍କର ପଡ଼ିଗଲା ପିଆଜି, ହେଇଗଲା ତାଙ୍କ ପାଇଁକି, ସେମାନେ ତାଙ୍କର ଖାଇବେ। କିନ୍ତୁ ଆପଣ ସୋୟାବିନ୍ ଖାଇବାକୁ ଚେଷ୍ଟା କରନ୍ତୁ। ସୋୟାବିନ୍ରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ମୋ ପୁଅକୁ ମୁଁ ଦିଏ, ଯେହେତୁ ଆମେ ନନଭେଜ୍ ବେଶୀ ଖାଉନା। ମୁଁ ତ ନନଭେଜ୍ ଟୋଟାଲ୍ ଖାଏନି। ମୋ ପୁଅ ନନଭେଜ୍ ଖାଉଥିଲା, ଏବେ ଛାଡ଼ି ଦେଇଛି। ତେଣୁ ସଫିସିଏଣ୍ଟ ସୋୟାବିନ୍ ବଡ଼ି ମୁଁ ତାକୁ ଦିଏ। ପଡ଼ିଗଲା ଗରମ ମସଲା ଗୁଣ୍ଡ, ହେଇଗଲା ଆମର ସୋୟାବିନ୍ କଷା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋତେ ତ ବହୁତ ମଟନ୍ କଷା ଭଳିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ହେଇଗଲା ଆମର କଷା, ବଢ଼ିଆ ବାସ୍ନା ବି ଆସୁଛି। ବଢ଼ିଆ ହେଇଗଲା ତରକାରୀ। ମଝିରେ ମା' କଥା ମନେ ପଡ଼ିଯାଉଛି, ଯେହେତୁ ସିଭିଅର୍ ଆକ୍ସିଡେଣ୍ଟ ହେଇଛି, ମୁଣ୍ଡ ମାଡ଼ ହେଇଛି ମାଆର, ଗୋଡ଼ ବି ଭାଙ୍ଗି ଯାଇଛି। ଡକ୍ଟର କହୁଛନ୍ତି ଠାକୁରଙ୍କୁ ଡାକ। ମୋତେ ବହୁତ ଦୁଃଖ ଲାଗୁଛି। ସନ୍ଧ୍ୟାବେଳେ ଚଣ୍ଡୀ ମନ୍ଦିର ଯାଇଥିଲି, ମାଆଙ୍କୁ ପ୍ରାର୍ଥନା କଲି କି ମୋ ମାଆକୁ ଭଲ କରିଦିଅନ୍ତୁ। ସେଠି ଦେଖିଲି ମନ୍ଦିରର ମୁଣ୍ଡି ମରା ହେଉଥିଲା। ତ ଏମିତିରେ ଆଜି ଦିନଟି ମୋର କଟିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି କାଲି ଦେଖା।